ମତେ ଏ ଟେବୁଲ କୁ ହଟେଇବାକୁ ପଡିବ। ଇଏ ତ ବହୁତ ଭାରି ଅଛି। ଫେଲିକ୍ସ, ଫେଲିକ୍ସ, କଣ ତମେ ଏଠିକି ଆସି ମତେ ଟେବୁଲ ହଟେଇବାରେ ସାହାଯ୍ୟ କରିବ? ଇଏ ବହୁତ ଓଜନିଆ, ଆକୁ ହଟେଇବା ବହୁତ ମୁସ୍କିଲ। ବାପା, ବାପା, ତମେ ଆମକୁ ଟିକେ ସାହାଯ୍ୟ କରିବ? ହଁ ହଁ, କାହିଁକି କରିବିନି। ଟିକେ ଉଠିଲ, ଆମେ ସମସ୍ତେ ଏକା ଥରକେ ଜୋର ଲଗେଇବା। ଏକ, ଦୁଇ, ତିନ, ଧକ୍କା ମାର। ଜେଜେ, ମା ଏକୁଟିଆ ଟେବୁଲ କୁ ହଟେଇ ପାରିଲାନି, ମା ଆଉ ପାପା ବି ଏକା ସାଥିରେ ପାରିଲେନି, ହେଲେ ତମେ ଗଲ, ଟେବୁଲ ପଳେଇ ଆସିଲା। ତମେ ବହୁତ ଷ୍ଟ୍ରଙ୍ଗ। ଏମିତି ଜମା ବି ନୁହ ସାସା। ହେଲେ ଜେଜେ, ଟେବୁଲ ତ ତମେ ଗଲା ପରେ ଘୁଞ୍ଚିଲା ନା? ଠିକ ଅଛି, ମୁଁ ଗୋଟେ କାହାଣୀ ଶୁଣାଉଛି। ବହୁ ଦିନ ତଳେ ଗୋଟିଏ ଶିକାରୀ ଚଢ଼େଇ ମାନଙ୍କୁ ଜାଲରେ ଫସେଇ ବଡ଼ ଲୋକମାନଙ୍କୁ ବିକ୍ରି କରି ପେଟ ପୋଷୁଥିଲା। କେତେ ବଢିଆ ଜାଲ ହେଇଛି, କିଛି ଦାନା ପକେଇ ପକ୍ଷୀଙ୍କୁ ବୋକା ବନେଇବା। ହଁ, ଆଉ ମୁଁ ସନ୍ଧ୍ୟାବେଳକୁ ଦେଖିବାକୁ ଆସିବି, ମତେ କେତେ ଚଢ଼େଇ ମିଳୁଛନ୍ତି। କିଛି ସମୟ ପରେ ପାରାମାନଙ୍କ ଗୋଟିଏ ଦଳ ତା ଉପରେ ଉଡ଼ିଲା। ଦେଖ ସାଙ୍ଗମାନେ, ଏଠି କେତେ ଦାନା ପଡିଛି, ଚାଲ ଏଠି ରହିବା। ଓ ନା, ଇଏ ତ ଗୋଟେ ଜାଲ, ଏବେ ଆମେ ବାହାରକୁ ବାହାରି ପାରିବା ନାହିଁ। ଶାନ୍ତ, ସମସ୍ତେ ଶାନ୍ତ ହେଇଯାଅ, ଚିନ୍ତା ଜମା କରନି। ଦେଖ ସାଙ୍ଗମାନେ, ଯଦି ଡରିଯିବା ତାହେଲେ ଆମେ ବେଶୀ ବେଶୀ ଫସିଯିବା। ଶାନ୍ତ ହେଇଯାଅ ଆଉ ମତେ ଟିକେ ଭାବିବାକୁ ଦିଅ। ଠିକ ଅଛି, ମୁଁ ଗୋଟେ ଉପାୟ ଭାବିଛି। ଯେବେ ତମେମାନେ ଏକୁଟିଆ ଉଡ଼ିବାକୁ ଚେଷ୍ଟା କଲ, ତମେମାନେ ଉଡ଼ି ପାରିଲନି, ଜାଲ ତମକୁ ପଛକୁ ପଛ ଟାଣିଲା, ହେଲେ ଆମେ ଅନ୍ୟ ଉପାୟ ଆପଣେଇବା। ଓ, ଶିକାରୀ ଆସିଲାଣି, ଏବେ ଆଉ ସମୟ ନାହିଁ। ମୁଁ ଏକ, ଦୁଇ, ତିନି ଗଣିବା ମାତ୍ରେ ସମସ୍ତଙ୍କୁ ଏକା ସାଙ୍ଗରେ ଉଡ଼ିବାକୁ ହବ, ପୁରା ଶକ୍ତି ସହିତ ନିଜ ପରକୁ ମେଲେଇ। ଏକ, ଦୁଇ, ତିନି। ହେ ପ୍ରଭୁ, ମୋ ପାରା, ଆରେ ଇଏ କଣ, ଏମାନେ ମୋ ଜାଲକୁ ବି ନେଇ ପଳେଇଲେ। ଜାଣିଲ, ଏହିପରି ପାରାମାନେ ଶିକାରୀଠୁ ବଞ୍ଚିଗଲେ। ହେଲେ ଜେଜେ, ପାରାମାନେ ଜାଲରୁ କେମିତି ବାହାରିଗଲେ? ଓ, ସେଇଟା ବହୁତ ସହଜ ଥିଲା। ତାଙ୍କର ବନ୍ଧୁତା ଗୋଟେ ମୂଷା ଦଳ ସହିତ ଥିଲା। କିଛି ସମୟ ଭିତରେ ମୂଷାମାନେ ସେ ଜାଲକୁ କାଟିଦେଲେ। କେତେ ବଢିଆ କାହାଣୀ ଜେଜେ। ହଁ, ପାରାମାନେ ଏକୁଟିଆ କେବେ ଏ କାମ କରିପାରିନଥାନ୍ତେ। ସେମାନେ ବଞ୍ଚିଗଲେ ଏଇଥିପାଇଁ ଯେ ସମସ୍ତେ ଏକଜୁଟ ହେଇ କାମ କଲେ। ଓ, ଏଥିପାଇଁ ଟେବୁଲ ହଟେଇ ପାରିଲେ, ତମେ ତିନି ଜଣ ଏମିତି କଲ ବୋଲି। ହଁ, ମୋର ସୁନା ପିଲେ, ଏକତାରେ ହିଁ ଶକ୍ତି ଥାଏ। ହାଏ, ମୁଁ ହଉଛି ସାଇନି। ଯଦି ଆପଣ ମତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଏ ଭିଡିଓକୁ ନିଶ୍ଚିତ ଶେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।